ଚାଲନ୍ତୁ ଆଜି ଆମେ କାଙ୍କଡ଼ର ଏକ ନୂଆ ରେସିପି ବନେଇବା। ଏହି ରେସିପିଟି ଖାସ୍ କରି ପିଲାମାନଙ୍କ ପାଇଁ, କାରଣ ପିଲାମାନଙ୍କୁ କାଙ୍କଡ଼ ଖାଇବା ପାଇଁ ପସନ୍ଦ ନଥାଏ। ଥରେ ଏଇଭଳି ଭାବରେ ଚିଲି କାଙ୍କଡ଼ ବନାନ୍ତୁ, ଦେଖିବେ ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଇବେ। ଦେଖନ୍ତୁ, ଚିଲି କାଙ୍କଡ଼ ବନେଇବା ପାଇଁ ମୁଁ କାଙ୍କଡ଼କୁ ଏଇଭଳି ଭାବରେ କାଟି ନେଇଛି। ମୁଁ ଏଠି 500 ଗ୍ରାମର କାଙ୍କଡ଼ ନେଇଛି। ସେଥିପାଇଁ ମୁଁ 1.5 ଚାମଚ ମଇଦା ଆଉ 1.5 ଚାମଚ କର୍ଣ୍ଣଫ୍ଲୋର ନେଇଛି। ତା ସହିତ 1 ଚାମଚ ରେଡ୍ ଚିଲି ପାଉଡର, 1/2 ଚାମଚ ଗୋଲମରିଚର ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣକୁ ଦେଇ ପ୍ରଥମେ ଭଲ ଭାବରେ ଏହି ସବୁକୁ ମିଶେଇ ନେବା। ଦେଖନ୍ତୁ, ଏହି ସବୁ ଏବେ ଭଲ ଭାବରେ ମିଶି ଗଲାଣି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କାଙ୍କଡ଼ ଏବେ ରେଡି ହୋଇଗଲାଣି ଛାଣିବା ପାଇଁ। କାଙ୍କଡ଼କୁ ଏଇଭଳି ଭାବରେ ହିଁ ମିକ୍ସ କରିବେ, ଏହାଠୁ ଅଧିକ ପାଣି କରିବେ ନାହିଁ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ତେଲ ଏଠି ଆମର ଗରମ ହୋଇଗଲାଣି। ଏଥିରେ କାଙ୍କଡ଼କୁ ଦେଇ ଭଲ ଭାବରେ ଛାଣି ନେବା। ଏଠି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। ଏବେ ଦେଖନ୍ତୁ, କାଙ୍କଡ଼ ଏବେ ଆମର ଛାଣି ହୋଇଗଲାଣି। ଏବେ ଏହି ସବୁକୁ ବାହାର କରି ବାକି ଥିବା କାଙ୍କଡ଼କୁ ଏଥିରେ ଦେଇ ଏହିଭଳି ଭାବରେ ହିଁ ଛାଣି ନେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏଠି 2 ଚାମଚ ରିଫାଇନ୍ ଅଏଲ୍ ନେଇଛି। ଦେଖନ୍ତୁ, ତେଲ ଏଠି ଗରମ ହୋଇଗଲାଣି। ଏବେ ସେଥିରେ ଚପ୍ କରି ରଖିଥିବା 1 ଚାମଚ ରସୁଣ ଓ ଆଉ 1 ଚାମଚ ଅଦା, ତା ସହିତ 2ଟି କଞ୍ଚା ଲଙ୍କାକୁ ଫାଳ କରି ନେଇଛି। ଏବେ ଏହି ସବୁକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଚାଲନ୍ତୁ ଏବେ ଏଥିରେ କାଟିକି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେବା। ତା ସହିତ 1 କ୍ୟାପ୍ସିକମ୍ ଏବଂ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ସ୍କୋୟାର ସାଇଜ୍ରେ କାଟି ଏଥିରେ ଦେବା। ଏବେ ଏହି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏହି ସବୁ ଏବେ ହାଲକା କଲର୍ ଚେଞ୍ଜ ହୋଇଗଲାଣି। ଏବେ ଏଥିରେ ସବୁ ସସ୍କୁ ଦେବା। ସସ୍ରେ ମୁଁ ଏଠି 1 ଚାମଚ ଭିନେଗାର, 1 ଚାମଚ ସୋୟା ସସ୍, 1 ଚାମଚ ରେଡ୍ ଚିଲି ସସ୍ ଓ 2 ଚାମଚ ଟମାଟୋ ସସ୍କୁ ଦେଇଛି। ଏବେ ଏହି ସବୁକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳିକି ନେଇଛି। କର୍ଣ୍ଣଫ୍ଲୋରକୁ ଏବେ ଏଥିରେ ଦେଇ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଏହି ସବୁ ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଏଥିରେ ଛାଣିକି ରଖିଥିବା କାଙ୍କଡ଼କୁ ଦେଇ ଭଲ ଭାବରେ ମିକ୍ସ କରିନେବା। ଚାଲନ୍ତୁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ତା ସହିତ 1 ଚାମଚ ଗରମ ମସଲା ପାଉଡରକୁ ଦେଇ ଆଉ କିଛି ସମୟ ମିକ୍ସ କରିନେବା। ଏଠି ମନେ ରଖିବେ, ଆମେ ଆଗରୁ ଲୁଣକୁ ଦେଇଥିଲେ, ତେଣୁ ଏଠି ଦେଖିକି ଲୁଣକୁ ଦେବେ। ଦେଖନ୍ତୁ, କାଙ୍କଡ଼ ଚିଲି ଆମର ଏବେ ରେଡ଼ି ହୋଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇ ଭଲ ଭାବରେ ମିଶାଇ ନେବା। ଆପଣଙ୍କୁ ଯଦି ମୋର ଏହିଭଳି ଭିଡ଼ିଓ ଦେଖିବାକୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ମୋର ଏହି କାଙ୍କଡ଼ ଚିଲି ରେସିପିଟି ଆପଣଙ୍କୁ କିଭଳି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।